ତମକୁ କେବେ ବିଶ୍ୱାସ କରାଯାଇପାରେ ନା। ଆରେ ବିଶ୍ୱାସର କାଚଘରଟିକୁ ଭାଙ୍ଗି ତମେ ଟୁକୁରା ଟୁକୁରା କରିଦେଇଛ। ତମେ ନାରୀ ନୁହେଁ, ତମେ ହଉଛ ଗୋଟେ ନର୍କ। କେହି ଜଣେ ଠିକ କହିଥିଲେ, ନାରୀ ନାଗ ନିଆ ନରେଶ। ଆରେ ଏମାନଙ୍କୁ ନାହିଁ ବିଶ୍ୱାସ। ଏ ଦୁନିଆ ସହ ଛାଇ ଆଲୁଅର ଖେଳ ଖେଳନ୍ତି ବୋଲି ଏ ଦୁନିଆ କହେ ନାରୀ କୁଆଡ଼େ ମାୟାବିନୀ। ଆରେ ପ୍ରେମିକ ମାନଙ୍କ ସହ ଲୁଚ ଗାଳିର ଖେଳ ଖେଳନ୍ତି ବୋଲି ଏ ପ୍ରେମିକ ସମାଜ କହେ ନାରୀ କୁଆଡ଼େ କୁରୁକିନୀ। ନା, ଏ ଆକାଶ ତମ ପାଇଁ ମରିଯାଇଛି। ଆରେ ତମ ସାମ୍ନାରେ ଯେ ଛିଡ଼ା ହେଉଛି ସେ ଆକାଶର ପ୍ରେତାତ୍ମା। ତମ ଘର ପାଇବାକୁ ସବୁ ମିଛ, ଆମ ସମ୍ପର୍କ ସବୁ ଚଳନା। आकाश आउ वर्षा, अरे वर्षा आउ आकाश। अरे आज आम दुई जन रास्ता संपूर्ण। आज आम दुई जन गोटे दिगहरा पथ। अरे गोटे बिंदुरे मिशिबा केबे भी संभव नुहे। तमे आकाश को भूली जाई आउ कार होई सारला परे मु संपूर्ण हारी जाइछि। अरे मु पालटी जाइछि गोटे दिगहरा पक्षी। ना अछि बसा ना अछि ठिकଣା। ठिकଣା तो सेई मानकर थाए आकाश, जो मानकर बंचिबार आशा थाए। बास बसा बास, आज तुम तुम ठिकଣା भितर रुह। आ मु धरिदेवी वर्षा बोले जो झुआटा मो जीवन भीतर को आसीला से मरीगला। हाँ से मरीगला। कहीं मत समस्या समग्र भितर एमती मारुच प्रभु। भल हम तमें मत मारी दि प्रभु, तमें मत मारी दि कहीं मत पराची बचा डर लगुच। Thank you.
ତାର କିଛି ତମେ ଖବର ପାଇଲ? ନାଇଁ ମାଳତୀ, ଚାରିଆଡେ ଖବର ପଠେଇଛି, ଥାନାରେ ବି ଏତଲା ଦେଇଛି, ହେଲେ ମୋ ଭଉଣୀ ବର୍ଷାର କୋଉଠି ବି ସନ୍ଧାନ ମିଳିଲାନି। ପିଲାଟା କୁଆଡେ ଚାଲିଗଲା? ଯିଏ ଖାଇସାରି ମୋ ପଣତ କାନିରେ ମୁହଁ ନ ପୋଛିଲେ ତାକୁ ଭଲ ଲାଗେନି। ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତା ଆଖିକୁ ନିଦ ଆସେନି। କୋଉଠିକି ଗଲା, କଣ କରୁଥିବ ମୁଁ କିଛି ବୁଝିପାରୁନି। ପିଲାଟାକୁ ଟିକେ ବୁଝେଇ ସୁଝେଇ କହିଥିଲେ ହେଇନଥାନ୍ତା। ସବୁବେଳେ ତ ତମେ ନାଲି ଆଖି ଦେଖେଇ ଶାସନ କଲ। ତମର এই ଅହଙ୍କାର ବଡ ଭାଇ ପାଇବା ଦେଖି ସିଏ ଆଜି ଏ ଘର ଛାଡି ଚାଲିଗଲା। ଏଥିପାଇଁ ଦାୟୀ ହଉଛ କେବଳ ତମେ। ତମେ ହିଁ ଦାୟୀ। କେତେ ପାରୁଛ ତମେ ମତେ ଭର୍ଷଣ ଦୋଷୀ। ହେ ମାଳତୀ, ଗୋଟେ ବଡ ଭାଇ ହୋଇ ଶାସନ କରିବା କଣ ମୋର ଭୁଲ? ଆରେ ତାର ଖରାପ ବାଟରୁ ଏ ଭଲ ବାଟକୁ ଆଣିବା ମୋର କଣ କର୍ତ୍ତବ୍ୟ ନଥିଲା? ଗୋଟେ ଭାଇ ହୋଇ କଣ ଜାଣି ଶୁଣି ତାର ସର୍ବନାଶ ଚାହେଁ ମାଳତୀ? একথা সিনা আমি বুঝুছে, ହେଲେ ସାଇ ପଡ଼ିଶା ଲୋକ କୋଣ একথা ବୁଝିବେ? ସେମାନେ ତ ସଜ ମାଂସରେ ପୋକ ପକେଇବେ। ଏ ଅପନିନ୍ଦା ଶୁଣି ଆମେ ସବୁ ସହି ପାରିବା ତ? ଛାତିକୁ ପଥର କରି ସବୁ ସହିବାକୁ ପଡ଼ିବ ମାଳତୀ, କାରଣ ଆମେ ପରା ଗରିବ। ଆରେ ଗରିବ ଭାଷାରେ ସଦାବେଳେ ଦୁଃଖ ଲେଖା ହୋଇଥାଏ ମାଳତୀ। ତମେ ଧୈର୍ଯ୍ୟ ଧର ମାଳତୀ, ଦେଖିବ ମୋ ଭଉଣୀ ବର୍ଷା ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ଭାଉଜ, କାହ୍ନା, ତମେ ପରା କହୁଥିଲ ମୋ ଅପା ଏ ଘରକୁ ଫେରି ଆସିବ ବୋଲି, ହେଲେ ସେ ଯାଏ କାହିଁକି ଆସିନି ଭାଉଜ? ଭାଇ, ଅପା କଣ ଆଉ ଏ ଘରକୁ ଫେରି ଆସିବନି? ନାଇଁ ରେ କାହ୍ନା, ତୋ ପାଉ କେବେ ବି ଏ ଘରକୁ ଫେରି ଆସିବନି। ତୁ କଣ କହୁଛୁ ରାଜୁ? ମୁଁ ଠିକ କହୁଛି ଭାଇ। ଗୋଟେ ଝିଅ ନଦୀ ଦେଇ ଆତ୍ମହତ୍ୟା କରିଛି ବୋଲି ଆଜିକା ଖବର କାଗଜ ଫଟୋ ସହ ବାହାରିଛି। ତା ମୁହଁଟା ଏମିତି ବିକୃତ ହୋଇଯାଇଛି, ମୋ ମନ କହୁଛି ସେ ଆମ ବର୍ଷା ହୋଇଥିବ। ମିଛ କହୁଛୁ ରାଜୁ? ଆରେ ତୁ ମିଛ କହୁଛୁ। କେବେ ମୋ ଭଉଣୀ ବର୍ଷା ହୋଇନଥିବ। ଆରେ ତୁ ମିଛ କହୁଛୁ। ନାଇଁ ଭାଇ, ମୁଁ ସତ କହୁଛି। ଏଇ ଦେଖ ସେ ବେପ। ରାଜୁ, ଏ ମୋ ଭଉଣୀ ବର୍ଷା ନୁହେଁ। ମୋ ଭଉଣୀ ବର୍ଷା କେବେ ମରିପାରେ ନା। ମୋ ଭଉଣୀ ବର୍ଷା କେବେ ମରିପାରେ ନା। ମରିଯାଉ, ହଁ ସେ ମରିଯାଉ। ଯେ ଭଉଣୀ ଭାଇର ସ୍ନେହ ମମତାର ମୂଲ୍ୟ ବୁଝିପାରେ ନା, ଭଉଣୀ ଭାଇର ସମ୍ପର୍କର ଡୋରିକୁ ଛିଣ୍ଡାଇ ଚାଲିଯାଏ, ସେ ଭଉଣୀ ମରିଯିବା, ହଁ ସେ ମରିଯିବା। ଏ ରାଜୁ, আরে তুমি কথা কই পারছো? তুমি কথা কই পারছো? আরে সিଏ পরা তম সুনা নাকি গেলা ভৌরি বংশা। ଭାଇ, ତମେ ଯେମିତି ହଉନା କାହିଁକି ମୋ ଅପାକୁ ଏ ଘରକୁ ଫେରାଇ ଆଣ, ନଚେତ୍ ମୁଁ ଏ ଘର ଛାଡ଼ି ଚାଲିଯିବି। ନାଇଁ ଆଜ୍ଞା। ଇଏ କଣ? ଘର ଆଗରେ ଗାଡ଼ି ସାଉଣ୍ଡ, କିଏ ଆସୁଛନ୍ତି? ଭାଇ, ଭାଉଜ, ଭାଉଜ ତମେ କାନ୍ଦୁଛ? ସୁରଭି, ଏ ହେଉଛନ୍ତି ମୋ ଦେବତୁଲ୍ୟ ବଡ଼ ଭାଇ, ଆଉ ଏ ହେଉଛନ୍ତି ମୋ ଦେବୀ ପ୍ରତିମା ବଡ଼ ଭାଉଜ, ମୋ ମା। ତାଙ୍କୁ ପ୍ରଣାମ କର।
ତମ ଘରେ ନାହିଁ? ନମସ୍କାର ଭାଉଜ। ମୋ ବିଷୟରେ ଭାଇ ଆପଣଙ୍କୁ ନିଶ୍ଚୟ ଜଣାଇଥିବେ। ମୁଁ ତମ ଝିଅର ରାଜୁ। ଭାଉଜ ରାମ ଭାଉଜ, ମୁଁ ହଉଛି ତମ ଗେଲା ଦିଅଲ କାହ୍ନା। ରାଜୁ, ରାଜୁ, ମୁଁ ଦେଖୁଛି ତମେ ବହୁତ ଫାଜିଲାତି ହେଇଗଲଣି। ନୂଆ ଗୋଟା ଘରେ ପାଦ ନଉଣୁ ଥଟା ପରିବେଶ ଆରମ୍ଭ କରିଦେଲଣି। ଏ ମାଳତୀ, ଆରେ ଆଉ ଛିଡ଼ା ହୋଇ ରହିଲ କାହିଁକି? ସାନ ବୋହୂକୁ ଘର ଭିତରକୁ ନିଅ। ଭାଇ, ମୁଁ ଯାହା ଶୁଣିଛି ସେ କଥାଟା କଣ ସତ? କୋଉ କଥା? ବର୍ଷା ଘର ଛାଡି ଚାଲି ଯାଇଛି। ଯାହା ଶୁଣିଛୁ କଥାଟା ସତରେ ମୋ ଭାଇ, छी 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 छी, একথা କହିବାକୁ ତମକୁ ଲାଜ ଲାଗୁନି? ଲାଜ କାହିଁକି ମାରିବ? ତମ ଭଳି ଛୋଟ ମାନଙ୍କ ମୁହଁରେ ସିନା ଲାଜ ସରମ ଥିଲେ ଲାଜ ମାରିବ। ଖବରଦାର ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ତମ ଘର ନୁହେଁ, ଏଇଟା ଆମ ଘର। ଆଉ ଏ ଘରେ ଯାହାକୁ ଅପମାନ କରୁଛ ସେ ଆମ ଠାକୁର ଆଉ ଠାକୁରାଣୀ। ସେ ଆମକୁ କୋଳେଇ କାଖେଇ ବଡ଼ ମଣିଷ କରିଛନ୍ତି। ଯାହାର ସ୍ନେହ ମମତାର ପଣତ ତଳେ ଆମେ ହସି ଖେଳି ବଡ଼ ମଣିଷ ହୋଇଛୁ। ରାଜୁ ଠିକ କହିଛି ସୁରଭି। ଯଦି ସହରୀ ସଭ୍ୟତାର ଢାଞ୍ଚାଟା ନ ବଦଳାଇ ପାରୁଛ, ତାହେଲେ ଏବେଠୁ ନିଜକୁ ସଂଶୋଧନ କରିବ। କାରଣ ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆରେ ଯଦି ଜଣେ ଆଦର୍ଶମୟୀ ନାରୀ ହେବାକୁ ଚାହଁ, ତାହେଲେ ସେ ନୀତି, ନିୟମ, ସମ୍ବିଧାନ ଆଉ ସଂସ୍କାରଟା ମୋ ଭାଉଜଙ୍କ ପାଖରୁ ଶିଖିବାକୁ ଚେଷ୍ଟା କର। ଚୁପ୍ କର ମୋହନ। ଆରେ ଚୁପ୍ କର। ଆରେ ମୋ ଆଗରେ ଛିଡ଼ା ହୋଇ ମୋ ସାନ ବୋହୂକୁ କହିବାକୁ ଆରେ ସାହସ କଲୁ କି ମୋତେ? ଭାଇ, କଣ? ମୁଁ ତମମାନଙ୍କ ବଡ଼ ଭାଇ ଅନାଦି ଦାସ। ଭାଇ, ଆରେ ଏଠି ମୋ ଶାସନ ଚାଲେ ରେ। ଏଠି କାହା ହୁକୁମ ଚାଲେ ନା। ସାନ ବୋହୂ,